ଏଠି ମୁହଁ ଖୋଲିଲେ ମଲ, ଏଠି ଅନୁମତି ବିନା ମୌନାବତୀ ବି ହୁଁ ପଦଟିଏ କହେନି। ଏଠି ପଦେ ଲେଖା ଆପଣଙ୍କ ପାଇଁ ବିପଦ ଆଣେ, ଏଠି ଚାଲେ ଅନ୍ଧାରୀ ଶାସନ, ଏକବିଂଶ ଶତାବ୍ଦୀରେ ଏକ ଛତ୍ରବାଦ ଶାସନ, ଗଣତନ୍ତ୍ରର ମୁଖା ପିନ୍ଧି ମାତିଛି ମୋନାର୍କି ଅଟୋକ୍ରେସି, ମାନେ ଶାସନର ଏକ ବ୍ୟବସ୍ଥା ଯେଉଁଠି ଶାସକ ସବୁକିଛି ନିଜ ଅଧୀନରେ ରଖିବାକୁ ଚାହାନ୍ତି, ଯେଉଁଠି ନାଗରିକର ବ୍ୟକ୍ତିଗତ ମତକୁ ବି ସରକାର ବା ଶାସକ ନିଜ ନିୟନ୍ତ୍ରଣରେ ରଖିବାକୁ ଚାହାନ୍ତି। ଏଇମାନେ ଧରିନିଅନ୍ତୁ ଆପଣ କ'ଣ କରିବେ କ'ଣ ନାହିଁ, କ'ଣ କହିବେ କି କ'ଣ କହିବେନି, ତାର ନିର୍ଣ୍ଣୟ ନେବାର କ୍ଷମତା ଯଦି ଆପଣଙ୍କ ଠାରୁ ଛଡ଼ାଇ ନିଆଯାଏ ତେବେ ଜୀବନ କେମିତି ଲାଗିବ। ଥରେ ଚିନ୍ତା କରନ୍ତୁ, ଆପଣ ବା ସେ ଏକ ରୋବଟ୍ ପ୍ରାୟ କାମ କରିବେ, ଯଦି ସରକାରଙ୍କ ଗୁଣଗାନ ନ କରିବେ ତେବେ ଆପଣଙ୍କ ସ୍ୱରକୁ ଦବାଇ ଦେବା ପାଇଁ ସରକାର କିଛି ବି କରିପାରିବେ। ଗୋଟିଏ ରାଜ୍ୟରେ ଭିନ୍ନ ଭିନ୍ନ ନିୟମ ଚାଲେ, ଯେଉଁଠି ଚାଟୁକାର ସୁରକ୍ଷିତ କ୍ରାନ୍ତିକାରୀ ପ୍ରତାଡ଼ିତ। ଓଡ଼ିଶାରେ ଚାଲିଛି ମୋନାର୍କି ଅଟୋକ୍ରେସି, ନିଷ୍ପତ୍ତି ନେବାର ଅଧିକାର କେବଳ ଜଣଙ୍କ ହାତରେ ଅଛି। ଏହି ନିରଙ୍କୁଶ ରାଜତନ୍ତ୍ରର ନାୟକ କିଏ ଆପଣ ଜାଣିସାରିଥିବେ, ଆଉ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ସ୍ୱାଧୀନତାକୁ ଛଡ଼ାଇ ନେବାର ରାଜ୍ୟ ସରକାରଙ୍କର ଯେଉଁ ପ୍ରୟାସ ତାହା ଏବେ ଚର୍ଚ୍ଚାର ବିଷୟ। ରାଜ୍ୟ ସରକାର ଚାହାନ୍ତି ଅଟୋକ୍ରେସି ମିଡ଼ିଆ, ଯାହା ସରକାରଙ୍କ ଭଜନ ଗାଉଥିବ ଆଉ ରାଜଦରବାରର ଭକ୍ତିରେ ମାତିଥିବ, ରାଜାଙ୍କୁ ଭଗବାନ ଭାବୁଥିବ। ଯଦି ଗଣମାଧ୍ୟମ ସରକାର ବା ରାଜା କି ଶାସନତନ୍ତ୍ରର ବ୍ୟବସ୍ଥା ଉପରେ ପ୍ରଶ୍ନ କଲା ତେବେ କଥା ସରିଲା, ଚାଲିବ ଦମନ କରିବାର ପ୍ରକ୍ରିୟା। ତେବେ ଓଡ଼ିଶାରେ ଚାଲିଥିବା ଛାୟା ଗଣତନ୍ତ୍ର ସରକାର ଆଉ ତା ପଛରେ ଲୁଚିଥିବା ମୋନାର୍କି ଅଟୋକ୍ରେସି ବା ଏକଛତ୍ରବାଦ ରାଜତନ୍ତ୍ର ବିରୋଧରେ ସାରା ରାଜ୍ୟରେ ବିଦ୍ରୋହର ନିଆଁ। ଯଦି ଏଠି ପ୍ରେସ୍ କି ମିଡ଼ିଆର ସ୍ୱାଧୀନତା ନାହିଁ କି ସେମାନେ ସୁରକ୍ଷିତ ନାହାନ୍ତି, ପ୍ରଶ୍ନ ପଚାରିବାର ଅଧିକାର ବି ସେମାନେ ହରାଇ ବସନ୍ତି, ତେବେ ଜନତାଙ୍କ ଅବସ୍ଥା କ'ଣ ଥିବ ଆପଣ ଚିନ୍ତା କରନ୍ତୁ। ଯେଉଁଠି ଏ ଜାତିର ମୌଡ଼ମଣି କାଳିଆ ସାଆନ୍ତେ, ଡାକିଲେ ଓ କରନ୍ତି, ଦାସିଆ ହାତରୁ ନଡ଼ିଆ ନିଅନ୍ତି, ଜୟଦେବଙ୍କ ଗୀତଗୋବିନ୍ଦ ଶୁଣିବାକୁ ନିଜେ ଧାଇଁ ଚାଲିଆସନ୍ତି, ସେଇ କାଳିଆ ରଜାର ରାଜ୍ୟରେ ଆଜି କଥା କହିବାର ଅଧିକାର ଉପରେ ପ୍ରଶ୍ନ ଉଠୁଛି। ହିଂସ୍କୁଟିଆ ସରକାରର ଅସହନଶୀଳତା ଆଜି ଓଡ଼ିଆଙ୍କୁ ବ୍ୟଥିତ କରୁଛି। ଗଣତନ୍ତ୍ର ପଛରେ ଏକଛତ୍ରବାଦ ରାଜତନ୍ତ୍ର ଶାସନ ଚଳାଉଛି ବିଜେଡ଼ି ସରକାର। ତେବେ ଶେଷରେ ଶିବମଙ୍ଗଲ ସିଂ ସୁମନଙ୍କ ଲିଖିତ ପୋଏଟ୍ରି ବରଦାନ ମାଙ୍ଗୁଙ୍ଗା ନେହିର କିଛି ଅଂଶ ଆମେ ଆପଣମାନଙ୍କୁ କହୁଛୁ। କ୍ୟା ହାର ମେ କ୍ୟା ଜିତ ମେ କିଞ୍ଚିତ ନେହି ଭୟଭୀତ ମେ ସଂଘର୍ଷ ପଥ ପର ଜୋ ମିଲେ ୟହ ବି ସହି ୱୋ ଭି ସହି ବରଦାନ ମାଙ୍ଗୁଙ୍ଗା ନେହି ବରଦାନ ମାଙ୍ଗୁଙ୍ଗା ନେହି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଡିଜିଟାଲ।